ମୁସ୍କିଲରେ ବି ଯାହାର ଗୋଟିଏ ଝଲକ ଦେଖିବାକୁ ମିଳେ ନାହିଁ, ସେ ସେତେ ଖାସ୍ ହୋଇଥାଏ। ଆକାଶ ଯେମିତି ମେଘକୁ ଭଲ ପାଏ, ମେଘ ଯେମିତି ବର୍ଷାକୁ ଭଲ ପାଏ, ତାଠୁ ବି ଅଧିକ ମୁଁ ତୁମକୁ ଭଲ ପାଏ। ମୁଁ ତୁମର ପ୍ରଥମ ପ୍ରେମ ହୋଇନଥାଇପାରେ, କିନ୍ତୁ ମୁଁ ତୁମର ଶେଷ ପ୍ରେମ ହେବାକୁ ଚାହୁଁଛି। ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି, ଯାହା ଉପରେ ଭରସା କରିବ ସିଏ ବି ଧୋକା ଦେଉଛି। ମୁଁ ଜାଣିନି ମୋ ଭଲ ପାଇବା ପ୍ରତି ତୋ ହୃଦୟରେ କ'ଣ ଅଛି, କିନ୍ତୁ ମୁଁ ଏତିକି ଜାଣିଛି ମୋ ହୃଦୟରେ ତୁ ଅଛୁ। କେବଳ ହାତ ଧରିଥିଲେ ପ୍ରେମ ହୋଇଯାଏ ନାହିଁ, ପରସ୍ପରକୁ ବୁଝିବାକୁ ବି ପଡ଼ିଥାଏ। ଆଖି ପୋଖରୀ ନୁହେଁ ତଥାପି ଲୁହରେ ଭରିଯାଏ, ଚରିତ୍ର ଲୁହା ନୁହେଁ ତଥାପି କଳଙ୍କି ଲାଗିଯାଏ, ମଣିଷ ଋତୁ ନୁହେଁ ତଥାପି ବଦଳିଯାଏ। ଭଲ ପାଇବାର ହିସାବ କିତାବ ଜାଣିପାରିଲିନି, ଭଲ ପାଇ ବୋଲି ତୁମ ଆଗରେ କେବେ କହିପାରିଲି ନାହିଁ ଖୋଲି।